Hello friends, welcome to my channel. ଜୟ ଜଗନ୍ନାଥ, ଜୟ ସାଇରାମ। ଦେଖନ୍ତୁ, ଆଜି ମୁଁ କୁନ୍ଦୁରୁର ପିଠଉ ଭଜା ଆପଣମାନଙ୍କୁ କରିକି ଦେଖେଇବି। ମୋ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ନୂଆ ଥିଲେ, ଆଉ ଲାଇକ୍ କମେଣ୍ଟ କରିବେ। ଦେଖନ୍ତୁ, ମୋ ବାଡ଼ିରୁ ସବୁ ଫ୍ରେଶ୍ କୁନ୍ଦୁରୁ ମୋ ଗଛରେ ଫଳିଥିଲା, ମୁଁ ତାକୁ ତୋଳିକି ଆଣିଛି। ଏତିକି ସବୁ କୁନ୍ଦୁରୁ ଆଜି ମୋର ବାହାରିଛି। ଆଉ କୁନ୍ଦୁରୁଟା ଏବେ ଆଜିକାଲି ଆମେ ଆଗ ଖାଉନଥିଲୁ କୁନ୍ଦୁରୁ, ମାନେ ଜାଣିନଥିଲୁ କୁନ୍ଦୁରୁ, କିନ୍ତୁ ବହୁତ କିଛି ପ୍ରୋଟିନ୍ ଅଛି। କୁନ୍ଦୁରୁକୁ ଆମର କିଛି ନିତିଦିନିଆ ସବଜିରେ ଟିକେ ୟୁଜ୍ କରିବା କଥା। କୁନ୍ଦୁରୁରେ ବହୁତ କିଛି ଭିଟାମିନ୍ ଜିନିଷ ଅଛି। ତ କୁନ୍ଦୁରୁକୁ ଆପଣମାନେ କାଟିଦେଲେ, ଦେଖନ୍ତୁ, ମୁଁ ଦୁଇ ପିସ୍ କରି ତାକୁ କାଟିଦେଲି। ତାକୁ ପିଠଉ ଭଜା କରିବି। ତାକୁ ମୁଁ ପିସେସ୍ ଏମିତି କଲି ଆଉ ତାକୁ ଟିକେ ସଫା କରିକି ଧୋଇକି ଗରମ ପାଣିରେ ଟିକେ ଲୁଣ ଦେଇକି ତାକୁ ଟିକେ ମୁଁ ଆଗ ସିଝେଇ ଦେବି। ପିଠଉ ଭଜା କରାହେବ ତାକୁ, ସେଥିପାଇଁ ମୁଁ ସିଝେଇ ଦେଉଛି। ଏତେ ଗରମ ପାଣି ତାତିଗଲା, ତାକୁ ଲୁଣ ଦେଇକି ମୁଁ ସବୁ ତାକୁ ଧୋଇକି ପକାଇଦେଲି ଆଉ ୟାକୁ କଭର୍ କରିକି ଟିକେ ଟାଇମ୍ ସିଝେଇ ଦେବା। 10-15 ମିନିଟ୍ ଲାଗିବ, ଟିକେ ସିଝିଯିବ। ମାନେ ହାଫ୍ ସିଝେଇବେ, ବହୁତ ସିଝେଇବେନି। ଆଉ ସିଝି ସାରିଲା ପରେ ତାକୁ ଆପଣମାନେ କାଢ଼ିକି ଛାଣିଦେବେ। ତାକୁ ଗୋଟେ ମୁଁ ପିଠଉ କରିଛି, ଚାଉଳ ଚୁନା ଆଉ ଆପଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଲୁଣ ଏତିକି ଦେଇକି ମୁଁ ତାକୁ ପିଠଉ, ଆଉ ଟିକେ ବେସନ ଟିକେ ଦେବେ। ତାକୁ ବେସନର ଗୁଳ ଗୋଟେ କରିଦେଲି। ତାପରେ ଆପଣ ତାୱାରେ ତେଲ ଦେବେ, ସୋରିଷ, ରିଫାଇନ୍ ଯାହା ବି। ତାପରେ ଏ ପିଠଉକୁ ଗୋଳେଇକି ଆପଣମାନେ କୁନ୍ଦୁରୁକୁ ପକାଇବେ। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେନି, ଲୋ ଟୁ ମିଡ଼ିୟମ୍ ରଖିବେ। ଇଏ ଟିକେ ଟାଇମ୍ ସିଝିବ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇକି ଟିକେ ଖଇରିଆ ହେଲେ ଭଲ ଲାଗିବ ପାଟିକି। ନରମ ଥିଲେ ଭଲ ଲାଗିବନି, ଟିକେ କୁରୁମ ଖଡ଼ଖଡ଼ ହେଲେ ଭଲ ଲାଗିବ। ତ ତାକୁ ଟିକେ ଟାଇମ୍ ଆପଣମାନେ ଲାଗିବ ଖଇରିଆ କରିବାକୁ। ଆପଣ କଭର୍ କରିକି ତାକୁ ଟିକେ ଟିକେ ଟାଇମ୍ ପରେ କାଢ଼ିକି ତାକୁ ଲୋଉଟେଇବେ ଆଉ ତେଲ ଟିକେ ମଝିରେ ଦେବେ। ତାକୁ ଏମିତି ଦୁଇ ପଟ ସବୁ ଲୋଉଟେଇ ଦେଇ ସାରିଲା ପରେ ସେ ଟିକେ ଟାଇମ୍ ଏମିତି କଲେ ସେ ଭଲ କଲର୍ ଆସିକି ଆଉ ଭଲ ଟିକେ ହାର୍ଡ଼ ଟିକେ ହେଇଗଲେ ତାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ ପଖାଳ, ଶୁଖିଲା ଯାହାରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କୁନ୍ଦୁରୁଟା ଦେହ ପାଇଁ ବହୁତ ଭଲ। ଆପଣମାନେ କରନ୍ତୁ, ଏହାର ଯେଉଁ ପ୍ରକାର ଆଇଟମ୍ କରି ଖାଆନ୍ତୁ। ଏ ପିଠଉ ଭଜାଟା ବି କରନ୍ତୁ, ବହୁତ ବଢ଼ିଆ ଲାଗିବ, କରିକି ଖାଆନ୍ତୁ। ଦେଖନ୍ତୁ, ଏମିତି ଏକା ଆପଣମାନେ ଟିକେ ଟିକେ ଟାଇମ୍ ପରେ ଏମିତି ଲୋଉଟେଇବେ ତାକୁ। ତେଲ ଟିକେ ଟିକେ ମଝିରେ ଦେଇଦେବେ। ତେଲ ଦେଲେ ସେ ଟିକେ ଜଲ୍ଦି, ମାନେ ଆପଣ ଯେଉଁ ତେଲରେ ଛାନିବା ଅପେକ୍ଷା ଏମିତି ତାୱାରେ ଭଜା କଲେ ପାଟିକି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ସବୁ ଜିନିଷକୁ ଛାନିକି ଖାଇବାଟା ଦେହ ପାଇଁ ଭଲ ନୁହେଁ। ତ ଆପଣମାନେ ଏମିତି ତାୱାରେ ଏମିତି ଟିକେ ତେଲ ଦେଇକି ଭାଜିଲେ ଭଲ ଲାଗିବ। ତାକୁ ଯେତିକି ତେଲ ଦରକାର ଟିକେ ଅଧିକା ଦେଲେ ତେଲ ଟିକେ ସେ ଟିକେ ଭଲ ଖରିଆଇକି ବାହାରିବ ଆଉ ଭଲ ଲାଗିବ। ତାକୁ ଆଉ ଥରେ କଭର୍ କରିଦେବେ। ଯଦି ସିଝିନି, ଆଉ ଟିକେ ସିଝିବ, ଆଉ ଟିକେ ଟାଇମ୍ ପରେ ଲାଗିବ ତାକୁ। ଦେଖନ୍ତୁ, ହେଇଗଲା ପୁରା ରେଡ଼ି ଆପଣମାନେ ଖାଇବାକୁ। ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖିଲେ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ ଆଉ ଲାଇକ୍ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କୁନ୍ଦୁରୁ ଭଜା ଆଉ ଏମିତି କରିକି ଆପଣମାନେ ପଖାଳ, ଶୁଖିଲା ସବୁରେ ଖାଇପାରିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ସାଇରାମ।